ସ୍ନେହର ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ଅଭିନନ୍ଦନ। ପିଲାମାନେ, ତୁମେମାନେ ଆଗରୁ ଧାରଣା ପାଇସାରିଛ ଯେ ସୌରଜଗତର 8ଟି ଗ୍ରହ ମଧ୍ୟରେ ଆମ ପୃଥିବୀ ମଧ୍ୟ ଅନ୍ତର୍ଭୁକ୍ତ। ଆମ ପୃଥିବୀରେ ବାୟୁ, ଜଳ ଓ ଅନ୍ୟାନ୍ୟ ଉପାଦାନର ଭଣ୍ଡାର ଥିବାରୁ ଏଠାରେ ଜୀବଜଗତର ସୃଷ୍ଟି ହୋଇଛି। ଆମ ପୃଥିବୀ ଦୁଇ ଭାଗରେ ବିଭକ୍ତ, ଯଥା ଜଳଭାଗ ଓ ସ୍ଥଳଭାଗ। ଆମ୍ଭେମାନେ ଯେଉଁ ଭାଗରେ ବସବାସ କରୁଛୁ ତାହା ହେଲା ସ୍ଥଳଭାଗ। ଏହି ସ୍ଥଳଭାଗ 7ଟି ମହାଦେଶରେ ନାମିତ। ସେହି 7ଟି ମହାଦେଶ ମଧ୍ୟରେ ଉତ୍ତର ଆମେରିକା ମଧ୍ୟ ଅନ୍ତର୍ଭୁକ୍ତ। ତାହେଲେ ପିଲାମାନେ, ଆଜି ଆମେ ତୁମ ଭୂଗୋଳ ବିଷୟର ଉତ୍ତର ଆମେରିକା ପ୍ରସଙ୍ଗଟିକୁ ପଢ଼ିବା। ଉତ୍ତର ଆମେରିକା ମହାଦେଶଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏହି ମହାଦେଶଟି ଏକ ସମୃଦ୍ଧଶାଳୀ ମହାଦେଶ। ଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏହି ମହାଦେଶଟି ଅଗ୍ରଣୀ ମହାଦେଶ। କ୍ଷେତ୍ରଫଳ ଦୃଷ୍ଟିରୁ ଏହା ତୃତୀୟ ବୃହତ୍ତମ ମହାଦେଶ। ପିଲାମାନେ, ତୁମମାନଙ୍କୁ ମୁଁ ଆଗରୁ ଧାରଣା ଦେଇସାରିଛି ଯେ ପୃଥିବୀର ଯେକୌଣସି ସ୍ଥାନର ଅବସ୍ଥିତି ଜାଣିବା ପାଇଁ ଅକ୍ଷାଂଶ ଓ ଦ୍ରାଘିମାର ଅତ୍ୟନ୍ତ ଆବଶ୍ୟକ ପଡ଼ିଥାଏ। ଏହି ମହାଦେଶଟି 7 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 84 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 12 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଠାରୁ 173 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖା ମଧ୍ୟରେ ବିସ୍ତୃତ। ପିଲାମାନେ, ତୁମେମାନେ ଆଗରୁ ଧାରଣା ପାଇସାରିଛ ଯେ 0 ଡିଗ୍ରୀ ଅକ୍ଷାଂଶକୁ ବିଷୁବବୃତ ଓ 0 ଡିଗ୍ରୀ ଦ୍ରାଘିମାକୁ ପ୍ରଧାନ ମଧ୍ୟନ୍ଦିନ ରେଖା ବୋଲି କୁହାଯାଏ। ବିଷୁବବୃତ ଅନୁସାରେ ଏହି ମହାଦେଶଟି ସମ୍ପୂର୍ଣ୍ଣ ଭାବରେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ସେହିପରି ପ୍ରଧାନ ମଧ୍ୟନ୍ଦିନ ରେଖା ଅନୁସାରେ ଏହି ମହାଦେଶଟି ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଗୋଲାର୍ଦ୍ଧରେ ଅବସ୍ଥିତ। ଏହି ମହାଦେଶର ଦକ୍ଷିଣ ଭାଗରେ କର୍କଟ କ୍ରାନ୍ତି ଯାଇଅଛି। ଉତ୍ତର ପଶ୍ଚିମରେ ବେରିଂ ପ୍ରଣାଳୀ ଏହାକୁ ଏସିଆ ମହାଦେଶ ଠାରୁ ବିଚ୍ଛିନ୍ନ କରୁଅଛି। ଏକ ସଂକୀର୍ଣ୍ଣ ଜଳଭାଗ ଯାହା 2ଟି ବୃହତ୍ ଜଳରାଶିକୁ ସଂଯୋଗ କରେ ତାହାକୁ ପ୍ରଣାଳୀ କୁହାଯାଏ। ଏହାର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ଆଟ୍ଲାଣ୍ଟିକ୍ ମହାସାଗର, ଦକ୍ଷିଣରେ ଦକ୍ଷିଣ ଆମେରିକା ଏବଂ ପଶ୍ଚିମରେ ପ୍ରଶାନ୍ତ ମହାସାଗର ଅବସ୍ଥିତ। ବର୍ତ୍ତମାନ ଆମେ ଉତ୍ତର ଆମେରିକା ମହାଦେଶର ପ୍ରାକୃତିକ ଗଠନ ବିଷୟରେ ଜାଣିବା। ଏହାର ପଶ୍ଚିମ ଉପକୂଳରେ ପ୍ରଶାନ୍ତ ମହାସାଗର ସହ ସମାନ୍ତର ଭାବେ ରକି ପର୍ବତମାଳା, ପୂର୍ବ ଉପକୂଳରେ ଆଟ୍ଲାଣ୍ଟିକ୍ ମହାସାଗର କୂଳରେ ଆପେଲିସିଆନ୍ ପର୍ବତମାଳା, କେନ୍ଦ୍ର ଭାଗରେ ବୃହତ୍ ସମତଳ ଭୂମି ଏବଂ ଉତ୍ତର ପୂର୍ବ ଭାଗରେ କାନାଡ଼ା ମାଳଭୂମି ଅବସ୍ଥିତ। ବର୍ତ୍ତମାନ ଆମେ ଉତ୍ତର ଆମେରିକାରେ ପ୍ରବାହିତ ନଦୀମାନଙ୍କ ବିଷୟରେ ଧାରଣା ପାଇବା। ଉତ୍ତର ଆମେରିକାରେ ସେଣ୍ଟ ଲରେନ୍ସ, କଲରାଡୋ, ମିସୋରି, ମିସିସିପି, କଲମ୍ବିଆ ଇତ୍ୟାଦି ନଦୀଗୁଡ଼ିକ ପ୍ରବାହିତ ହେଉଛନ୍ତି। ଉତ୍ତର ଆମେରିକାର ଦୀର୍ଘତମ ନଦୀ ହେଲା ମିସୋରି ନଦୀ ଓ ଦ୍ୱିତୀୟ ଦୀର୍ଘତମ ନଦୀ ହେଲା ମିସିସିପି ନଦୀ। ବର୍ତ୍ତମାନ ଆମେ ଉତ୍ତର ଆମେରିକାରେ ଅନୁଭୂତ ଜଳବାୟୁ ସମ୍ପର୍କରେ ଜାଣିବା। ଉତ୍ତର ଆମେରିକାର ଉତ୍ତର ଭାଗ ଉତ୍ତର ମେରୁର ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ବର୍ଷସାରା ଶୀତ ଏବଂ ଦକ୍ଷିଣ ଭାଗ ବିଷୁବରେଖାର ନିକଟବର୍ତ୍ତୀ ହୋଇଥିବାରୁ ଅଧିକ ଗରମ ଅନୁଭୂତ ହୁଏ। ପୂର୍ବ ଓ ପଶ୍ଚିମ ଉପକୂଳରେ ଗ୍ରୀଷ୍ମଦିନେ ପ୍ରଚୁର ବୃଷ୍ଟିପାତ ହୁଏ। ଉତ୍ତର ଆମେରିକାର ଅଧିକାଂଶ ଭାଗରେ ଶୀତ ଋତୁରେ ଭୀଷଣ ଶୀତ ହୁଏ। ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ତୁଷାର ଝଡ଼ ମଧ୍ୟ ହୁଏ। ବର୍ତ୍ତମାନ ଆମେ ଉତ୍ତର ଆମେରିକା ମହାଦେଶର ପ୍ରାକୃତିକ ଉଦ୍ଭିଦ ବିଷୟରେ ଆଲୋଚନା କରିବା। ଉତ୍ତର ଆମେରିକାର ଉତ୍ତର ଭାଗରେ ଥିବା ତୁନ୍ଦ୍ରାଞ୍ଚଳରେ ଗ୍ରୀଷ୍ମ ଋତୁରେ ବରଫ ତରଳିଗଲେ ସ୍ଥାନେ ସ୍ଥାନେ ବିଭିନ୍ନ ଜାତିର ଶୈବାଳ ଓ ହିମଗୁଳ୍ମ ଜନ୍ମେ। ଏହି ପ୍ରକାର ପ୍ରାକୃତିକ ଉଦ୍ଭିଦକୁ ତୁନ୍ଦ୍ରା ଉଦ୍ଭିଦ କୁହାଯାଏ। ଏସିଆ ମହାଦେଶର ତୁନ୍ଦ୍ରାଞ୍ଚଳ ପରି ଉତ୍ତର ଆମେରିକାର ଉତ୍ତର ଭାଗରେ ମଧ୍ୟ ତୁନ୍ଦ୍ରାଞ୍ଚଳ ଦେଖାଯାଏ। ଏଠାରେ ବର୍ଷସାରା ଜଳବାୟୁ ଅତ୍ୟନ୍ତ ଥଣ୍ଡା ରହେ। ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣକୁ ତାପମାତ୍ରା ଅଧିକ ହେତୁ ବୃକ୍ଷ ଅଧିକ ଉଚ୍ଚ ଏବଂ ସଳକ ହୋଇଥାଏ। ଏହାକୁ ସରଳ ବର୍ଗୀୟ ଅରଣ୍ୟ ବା ଟାଇଗା କୁହାଯାଏ। ଏହି ଅରଣ୍ୟରେ ସ୍ପୁର୍ସ, ଫିର, ପାଇନ୍, ଦେବଦାରୁ ଆଦି ନରମ କାଠ ବିଶିଷ୍ଟ ବୃକ୍ଷ ଜନ୍ମେ। ଉତ୍ତର ଆମେରିକାର ଦକ୍ଷିଣରେ ତାଳ, ମେହଗାନୀ ଓ ରୋଚୁଡ୍ ପ୍ରଭୃତି ଶକ୍ତ କାଠ ବିଶିଷ୍ଟ ବୃକ୍ଷ ଦେଖାଯାଏ। କେନ୍ଦ୍ରୀୟ ସମତଳ ଅଞ୍ଚଳରେ ଦେଖାଯାଉଥିବା ବିସ୍ତୀର୍ଣ୍ଣ ତୃଣଭୂମିକୁ ପ୍ରେରୀ କୁହାଯାଏ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ କେତୋଟି ପ୍ରଶ୍ନକୁ ସମାଧାନ କରିବା। ପୃଥିବୀର ତୃତୀୟ ବୃହତ୍ତମ ମହାଦେଶ କେଉଁଟି? ପୃଥିବୀର ତୃତୀୟ ବୃହତ୍ତମ ମହାଦେଶ ହେଲା ଉତ୍ତର ଆମେରିକା। କେଉଁ ପ୍ରଣାଳୀ ଉତ୍ତର ଆମେରିକାକୁ ଏସିଆ ଠାରୁ ବିଚ୍ଛିନ୍ନ କରୁଅଛି?
ବେରିଂ ପ୍ରଣାଳୀ ଉତ୍ତର ଆମେରିକାକୁ ଏସିଆଠାରୁ ବିଚ୍ଛିନ୍ନ କରୁଅଛି। ଉତ୍ତର ଆମେରିକାର କେଉଁ ଭାଗରେ କାନାଡ଼ା ମାଳଭୂମି ଦେଖାଯାଏ? ଉତ୍ତର ଆମେରିକାର ଉତ୍ତର ପୂର୍ବ ଭାଗରେ କାନାଡ଼ା ମାଳଭୂମି ଦେଖାଯାଏ। ଉତ୍ତର ଆମେରିକାର ତୃଣଭୂମିକୁ କ'ଣ କୁହାଯାଏ? ଉତ୍ତର ଆମେରିକାର ତୃଣଭୂମିକୁ ପ୍ରେରୀ କୁହାଯାଏ। ବର୍ତ୍ତମାନ ଆଜି ଯାହା ଜାଣିଲେ, ପୁଣି ଥରେ ଏହାକୁ ସଂକ୍ଷିପ୍ତ ହିସାବରେ ଆଲୋଚନା କରିବା। ଉତ୍ତର ଆମେରିକା ପୃଥିବୀର ତୃତୀୟ ବୃହତ୍ତମ ମହାଦେଶ। ଏହି ମହାଦେଶ 7 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 84 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 12 ଡିଗ୍ରୀ ପଶ୍ଚିମ ଦ୍ରାଘିମାଠାରୁ 173 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ବିସ୍ତୃତ। ଉତ୍ତର ପଶ୍ଚିମରେ ବେରିଂ ପ୍ରଣାଳୀ ଏହାକୁ ଏସିଆଠାରୁ ବିଚ୍ଛିନ୍ନ କରୁଅଛି। ଉତ୍ତର ଆମେରିକାର କଲୋରାଡୋ, ମିସୋରୀ, ମିସିସିପି, ସେଣ୍ଟ ଲରେନ୍ସ, କଲମ୍ବିଆ ଇତ୍ୟାଦି ନଦୀ ପ୍ରବାହିତ ହେଉଛନ୍ତି। ଉତ୍ତର ଆମେରିକାର ଉତ୍ତର ଭାଗରେ ବର୍ଷସାରା ଶୀତ ଓ ଦକ୍ଷିଣ ଭାଗ ବିଷୁବରେଖାର ନିକଟବର୍ତ୍ତୀ ହୋଇଥିବାରୁ ଅଧିକ ଗରମ ଅନୁଭୂତ ହୁଏ। ଉତ୍ତର ଆମେରିକାର ଉତ୍ତର ଭାଗରେ ଥିବା ତୁନ୍ଦ୍ରାଞ୍ଚଳରେ ତୁନ୍ଦ୍ରା ଜାତୀୟ ଉଦ୍ଭିଦ ଜନ୍ମେ। ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣକୁ ଟାଇଗା ବା ସରଳବର୍ଗୀୟ ଅରଣ୍ୟ ଦେଖାଯାଏ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।